संतुष्ट हो लुचा लुची खेलिया पे जगह नहीं पर जगह सब पूरा चेंज ही अंगूर पड़ी चेरी पड़ी काजू पड़ी बेदना पड़ी मुग नुह अमृत इटि बर्तमान भगवती दक्षिण मुखा होकर बसिक विश्वनाथ मंडप आमिष भोजन करवा गाँव परंपरा प्रतिष्ठा गाँव भोटर खाए बस्तु समस्त पुहले बीरंदपुर हे गाइस वेलकम टू द न्यू व्लॉग। तो नवरात्रि आज स्टार्ट होगी आज है प्रथम तो तिथि अनुसार मोर आज जन्मदिन बहुत दिन पुणी थे गैप होता वीडियो करवा कि जमी देवी पर्व देवी पक्ष पलि आसा नवरात्रि पुणी स्टार्ट होगा सेमती पुणी थे वीडियो एवं स्टार्ट एवं मोस्टली रेगुलर वीडियो सब आस दुर्गा माधव मंदिर माँ दुर्गा आसिकी विश्वनाथ पाखे पूजा होगी मुगखिया हम मुगखिया पर पुणी जमी आम लुचालुचि खेलू सेम सब लुचालुचि खेलिकी जी पाघर खाइबू रात दुईटा आ या भितर बहुत किसी चेंज होती मुझे तुमको बाहर को जाकि सब किसी देखा दुटाक भी रेडी जमी आम मैंने सब वर्ष मोर हुए कि दिवक लगे कि हलदी लगे आम पिंधा हलदी लगे गोटे कथ मन पड़े कि हलदी कहीं लगा हुए रिजन टा जी किए जानते कहे कमेंट बक्स में पिंधिकी तुमको बाहर को जाकि देखा कि कौन सब चेंज होती बाहर को आसिक मुझे देखा फास्ट तो कान्हा काका हमर चेंज हो चुकी प्रथम कथा द्वितीय कथा कान्हा हमर कौन चेंज हो चुकी काका चेंज कौन हो चुकी चेंज की चेंज बॉडी टा टिके ग्रोथ कर दे छले टिके चेंज की चेंज नी रास्ता टिके वर्तमान चेंज हो जो पेपर ब्लॉक जो पड़े हे पेपर ब्लॉक सब जो पार्क रे पड़े पेट्रोल पंप रे पड़े हमर टोटल घंटा सेतरे आधा जाय जाय छी आ कंप्लीट हबो आधा कोन 50% दशरा भीतर कंप्लीट हे जीवो दशरा भीतर हेले काली पूजा टा चिन्ह छत रे जीवो वीडियो हबो त थरे रेगुलर हां वीडियो रेगुलर हबो पाली घर पुणी आसीला काली पूजा पुणी आसीला आउ वीडियो रे कमेंट देबे को कंटेंट दरकार त कहबे सेई सेई ऊपर हबो वीडियो आ रात 2 टा रे जीवा त पाली घर जीवा खाइबा सेमति माछ बेसर जन्मदिन आज मोर हैप्पी बर्थडे ब्लॉक सब पड़ी पूरा रास्ता अलमोस्ट डबल वाइड पुणी आगे पिचु थी समझ जानी दुर्गा पूजा पड़े आसला नवरात्रि पड़े आसला पूरा चलचंचल हो गला विश्वनाथ पीठ अवश्य सब बेले थिला झुलण फुलण लगिकी माँ आसवा जी तेणुक भरपूर पूरा देखा आहरी साजसजा बाकी अच्छी सन्ध्या बेला हम यहाँ आम गाँव रोड जोटा कि अलमोस्ट लाइब्रेरी पर्यंत कम्प्लीट होपटू से कम चलुच लाइब्रेरी ठू पूरा रोड उपर जाए कम होनी एटा बोलते दशहरा पहुँची जीव कम दुर्गा माधव मंदिर में पूरा साज सजा चलती आज हम टी लुचा लुचि खेल हम टी खेलिया सजा हो कौन आज प्रथम बेल नहीं कौन सजा फुल लाइट संतुष्ट हो एठा जाय हैला लाइब्रेरी जाय कामटा कंप्लीट हेइछि आमो घर तो कंप्लीट हो हां ए भाई भाई जी बटी गाड़ी ए भाई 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 कसला कसला एई गल्ला एई गल्ला गाडा चौडा हे गेलनी हां बढ़िया लगो काली देउ के बढ़िया लगो हां सर Thank you.
देवी पक्ष आरंभ हो माँ पाखे जो दीपर धूप लगी हुई थाए से दीपर नुहे रात्र काल में माँ पाखे आमिष प्रसाद लगी हुई थाए तो तार आलती मुझे वीडियो माध्यम रे देखा ଏବେ ମାଙ୍କ ପାଖକୁ ପୋଡ଼ା ବୁହା ହେଇକି ଯାଉଛି ଯେଉଁଥିରେ କି ଖେଚାଡ଼ି ମାଛ ବେସର ଡାଲି ବା ଡାଲମା ଭଜା ଖଟା ଏବଂ କ୍ଷୀରି ଲାଗି ହୋଇଥାଏ ଏହା ବିଶ୍ୱନାଥ ମନ୍ଦିରଙ୍କ ମଣ୍ଡପରେ ମାଆ ଦୁର୍ଗା ଦେବୀଙ୍କୁ ହିଁ ଲାଗି ହେଇଥାଏ ବା ଭୋଗ କରାଯାଇଥାଏ ତାପରେ ମନେ ଅଛି ଗୁଡ ଭାଇନା ଏମିତି ଆମର ଭିଡ଼ିଓ ରେକର୍ଡ ହେଇଥିଲା ସେ ଯେଉଁ ବେଙ୍ଗ ଦାଦାଙ୍କ ଦୋକାନ ଯେଉଁ ଭାଙ୍ଗିଥିଲା ହଁ ହଁ ମନେ ଅଛି ଦୁଇ ବର୍ଷ ପୂର୍ବେ ଦୁଇ ବର୍ଷ ପୂର୍ବେ ଲୁଚାଲୁଚି ଖେଳିବା ନା ନାଇଁ ସି ଛୋଟ ପିଲା ହେଇକି ବଡ ପିଲା କାଲି ଲୁଚାଲୁଚି ଖେଳିବା ପାଇଁ ଜାଗା ନାହିଁ ପରା ଜାଗା ସବୁ ପୁରା ଚେଞ୍ଜ ହେଇଯାଇଥିଲା ମାଡ ଗୋଡ଼ ଟୁଟୁଲାକୁ ସେ ଭିଡିଓ ଏଇଠି ପକେଇଦେବି ଉପରେ ପକେଇଦେବି ଏଇ ସାଇଡ୍ ରେ
ବାଲିଗଡ଼ର ମେନ୍ ବିଶେଷତ୍ୱ ମୁଗ ମାଛ ମାଛର ଲାଷ୍ଟକୁ ସେଇଟା ଲାଷ୍ଟକୁ ବିଶେଷତ୍ୱ ଆଜି କେତେଟା ବାଳି କେତେଟା ମୁଗ ଅଛି ଆଜି କେତେଟା ଆଜି ଛଅ ସାତଟି ମୁଗ ଥିବ ଅଙ୍ଗୁର ପଡ଼ୁଛି ଆଉ ଚେରି ପଡ଼ୁଛି କାଜୁ ପଡ଼ୁଛି ବେଦନା ପଡ଼ିଛି ନଡ଼ିଆ ପଡ଼ିଛି ଛେନା ପଡ଼ିଛି ଖାସ କିସମିସ ପଡ଼ିଛି ସବୁ ଡ୍ରାଇ ଫ୍ରୁଟ୍ ପଡ଼ିକି ହେଇଛି ଆଉ ଅରୁଆ ତାଙ୍କର ବି ଆଜି ମୁଗ ଗୋଟିଏ ବିଡ଼ିଆ ମାନ ଖାଇବାକୁ ମାନେ ଆମେ ବର୍ଷଟା ଆଗ ଅପେକ୍ଷା କରୁ ଛୋଟକୁ ଆଇଲେଣି ପାନରେ ପାନ ଚନ୍ଦନ ତାପରେ ଲବଙ୍ଗ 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 ଖୋଜା ବିଶେଷତ୍ୱଟା କ'ଣ ଏହାର ସିଗ୍ନିଫିକାନ୍ସଟା କ'ଣ ଏହାର ପାନ ତ ଖାଉଛନ୍ତି ମହାପ୍ରଭୁ ପାନ ଖାଉଛନ୍ତି ମହାପ୍ରଭୁଙ୍କ ସହିତ ବି ତାଙ୍କ ଭଉଣୀ ଯେଉଁ କହନ୍ତି ଦୁର୍ଗା ଦେବୀ ତାଙ୍କ ଭଉଣୀ ମହାପ୍ରଭୁଙ୍କର ସିଏ ବି ପାନ ଖାଇବେ କିନ୍ତୁ ଆମ ଭଳିଆ ତ ଆଉ ଗୁଣ୍ଡି ଫୁଣ୍ଡି ବି ସେଇ ଖାଇପାରିବେନି ନା ତ ତାଙ୍କ ପାନ ଅଲଗା ପିଡ଼ିଆ ପାନ ଚନ୍ଦନ ଚନ୍ଦନ ଲାଗିଥିବ ଚନ୍ଦନ କହୁଛି ସାଧାରଣ ମଣିଷ ଯେଉଁମାନେ ଖାଇକରିକି ଆଇଲେଣି ପିଡ଼ିଆ ପାନ ଦିଆହେଇଥିଲା କୋଠ ମୁଗ ଆମର ବି କୋଠ ମୁଗ ଚେଞ୍ଜ କର ଗୁଡ କରନି କୋଠ ମୁଗର ବି ସେମିତି ଚେରି ଫେରି ପକେଇ ସତୁରୀ ତୁତୁଲିନା କହୁଛନ୍ତି ଯିଏ ଯେତେ ଖାଇପାଇଲା ମୁଗ ନୁହେଁ ଅମୃତ ଦେଇଥିଲ ବୋଧେ ଚେରି କୋଉଦିନ ପଡିବ କଣ ଜନତା ଦେଖୁଛନ୍ତି ଦେବନାପା ତୁତୁଲିନା ଏ ବର୍ତ୍ତମାନ ପାଇଁ ପ୍ରଥମ ପାଳିରେ ଯେଉଁ ଶୈଳପୁତ୍ରୀଙ୍କର ଯେଉଁ ପୁନର୍ଜନ୍ମ ବିଷୟରେ ଯେଉଁ ମହାତ୍ମ୍ୟଟା ଅଛି ଯେଉଁ ତତ୍ତ୍ୱଟା ଅଛି ତା ବିଷୟରେ ଗୋଟେ ସଂକ୍ଷେପରେ ସବୁ ଦର୍ଶକ ମାନଙ୍କୁ ଟିକେ ବୁଝାନ୍ତୁ ସପ୍ତମୀ କାଳରାତ୍ରୀ ଚ ମହାଗୌରୀ ଚ ଅଷ୍ଟମୀ ଏବଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିକା ଆଜି ହେଉଛନ୍ତି ପବିତ୍ର ଶାରଦୀୟ ମହାପାର୍ବଣର ପ୍ରଥମ ଦିବସ ଅର୍ଥାତ୍ ନବରାତ୍ର ପୂଜାର ପ୍ରଥମ ଦିବସ ଆଜି ହେଉଛନ୍ତି ଭଗବତୀଙ୍କର ଶୈଳପୁତ୍ରୀ ରୂପରେ ଭଗବତୀ ଆଜି ପୂଜା ହୋଇଥାନ୍ତି ପୂଜା ପାଇଥାନ୍ତି ବୀରଗୋବିନ୍ଦପୁର ଶାସନର ଇଏ ଷୋଳଶ ଆସନ ଅନ୍ତର୍ଗତ କୌଣସି ଶାସନରେ ଏହି ଜଗତୀ ପୂଜା କୌଣସି ଶାସନରେ ପ୍ରଚଳିତ ନାହିଁ ବୀରଗୋବିନ୍ଦପୁର ଶାସନରେ ଜଗତୀ ପୂଜା ପ୍ରଚଳିତ ଶୈଳପୁତ୍ରୀ ଭଗବତୀ ଶୈଳ ଅର୍ଥାତ୍ ପର୍ବତ ପୁତ୍ରୀ ଅର୍ଥାତ୍ କନ୍ୟା ଯିଏ ପର୍ବତରାଜ ହିମାଳୟଙ୍କର ଯିଏ କନ୍ୟା
ତାଙ୍କର ଆଜି ପୂଜା। ପ୍ରଥମ ହେଲା ସେ ହେଉଛନ୍ତି ପାର୍ବତୀ, ପାର୍ବତୀ ସ୍ୱରୂପରେ ଭଗବତୀ ଆଜି ପ୍ରଥମ ଦିନରେ ଭକ୍ତମାନଙ୍କର ସବୁ ଦୁଃଖ ସୁଖକୁ ହରଣ କରିବା ପାଇଁ ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳୀରେ ପ୍ରଥମ ଦିବସରେ ନିଜ ଶୈଳପୁତ୍ରୀ ଭାବେ ଆବିର୍ଭୂତ ହୋଇ ସମସ୍ତ କଷ୍ଟକୁ ହରଣ କରି ପ୍ରଥମ ଦିବସରେ ପୂଜା କରୁଛନ୍ତି। ହେଲା ପ୍ରଥମ ଶୈଳପୁତ୍ରୀର ପୁଣି କାଲି ଭାବେ ଦ୍ୱିତୀୟ ବ୍ରହ୍ମଚାରିଣୀ ବେଶରେ ଠାକୁରଣୀ ପୂଜା ହେବେ, ତୃତୀୟର ଚନ୍ଦ୍ରଘଣ୍ଟା ବେଶରେ ପୂଜା ହେବେ, ଚତୁର୍ଥରେ ସ୍କନ୍ଦ ମାତା, ପଞ୍ଚମ କାତ୍ୟାୟନୀ, ଏମିତି ପୂଜା କରାଯିବେ। ଭଗବତୀଙ୍କର ଏ ଦିବ୍ୟ ପୂଜା, ଆପଣମାନେ ବୀରଗୋବିନ୍ଦପୁର ଗାଁକୁ ଆସନ୍ତୁ, ସମସ୍ତେ ଗାଁର ବିଷୟରେ ଦେଖିକିରି ଜିନିଷ ଦେଖିକିରି ସବୁ ଅନୁଭବ କରନ୍ତୁ, ଅନୁଭବକୁ ଆଣନ୍ତୁ, ଭଗବତୀକୁ ଅନୁଭବକୁ ଆଣନ୍ତୁ, ନିଶ୍ଚିତ ନିଜେ ମଧ୍ୟ ଭଗବତୀର କୃପା ସାନ୍ନିଧ୍ୟ ଲାଭ କରନ୍ତୁ। ଏ ଅଧମର ଭଗବତୀ ପାଖରେ ଏତିକି ଭିକ୍ଷା, ଏ ସଂସାରକୁ ଘଣ୍ଟ ଉଡ଼େଇ ରଖିଥାଉ। ନିଶ୍ଚିତ ନିଶ୍ଚିତ ଜୟ କାଳୀ ପୂଜାକୁ ତ ସମସ୍ତେ ଅଛନ୍ତି, କିନ୍ତୁ ଏଇ ଜଗତୀ ପୂଜାକୁ ସମସ୍ତେ ଟିକେ ଆସିକି ଏଇ ଆନନ୍ଦକୁ ଉପଭୋଗ କରିବା ନିହାତି ଦରକାର। ଆନନ୍ଦ ଯିଏ ଥରେ ପାଇଛି ସିଏ ପାଇଛି, ଏ ମୁଗ, ଏଇ ଘଣ୍ଟ ମାଦଳ, ଏଇ ଠାକୁର ଆସିବା, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଭଳିଆ ପରିସ୍ଥିତି ଆମ ବେଳେ ଏଗୁଡ଼ା କିଛି ନଥିଲା, ଏଠି ସବୁ ଚାଞ୍ଚ ବାଡ଼, ଚାଞ୍ଚ ଚାଞ୍ଚ ପୁରା ପଇଡ଼ ଗୋଟେ ଗୋଟେ ଓଳା ହେଇକି, ଏ ନଡ଼ିଆ ଗୋଟେ ଗୋଟେ ଓଳା ହେଇକି ଟ୍ରାଡିସନ୍ ଧୀରେ ଧୀରେ କ'ଣ ହେଲାଣି କି ଯୁବ ଉପଯୋଗୀ, ଆମେ ସବୁ ବ୍ରାହ୍ମଣ, ଏ ଶାସନ ଯେହେତୁ ବ୍ରାହ୍ମଣ ଶାସନ, ବ୍ରାହ୍ମଣ ସବୁବେଳେ ଯୁବ ଉପଯୋଗୀ ହୋଇଥାଏ, ଯୁବକୁ ନେଇକରି ବର୍ତ୍ତମାନ ଜିନିଷ ଯେମିତି ଚାଲିବା କଥା ଚାଲିଛି, ଇଏ ବିଲୁପ୍ତ ପ୍ରାୟ ଅନ୍ୟ ଶାସନ ମାନଙ୍କରେ ଏ ଜିନିଷ ସବୁ ବିଲୁପ୍ତ ପ୍ରାୟ ହେଇଗଲାଣି, ନିହାତି ନିହାତି ଏ ଶାସନରେ ବଜାୟ ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ ଏ ଜିନିଷ କ'ଣ, ସ୍ୱୟଂ ବିଶ୍ୱନାଥଙ୍କ ପାଖରେ ସାମ୍ନାରେ ପୋଡ଼ା ଭୋଗ, ଛେକ ଭୋଗ, ଆଇଁଷ ଭୋଗ ହେଉଛି, ଇଏ ହେଲା ଏଇ ମହତ୍ଵ। ଏହାର ତାତ୍ପର୍ଯ୍ୟ ପ୍ରତ୍ୟେକ ଗାଁରେ ଦୋଳ ମଣ୍ଡପ ଉପରେ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ସମସ୍ତେ ଦକ୍ଷିଣ ମୁଖା ହେଇକି ବିଜେ କରନ୍ତି, ଏଠି ବର୍ତ୍ତମାନ ଭଗବତୀ ଦକ୍ଷିଣ ମୁଖା ହେଇକିରି ବସିକିରି ବିଶ୍ୱନାଥଙ୍କ ମଣ୍ଡପରେ ଆମିଷ ଭୋଜନ କରିବା, ଆମେ ସମସ୍ତେ କହୁଛେ ଭଗବତୀ ଭୋଜନ, ଆମେ ସେ ଖାଉଥିଲେ କ'ଣ ଆମେ ଦେଉଥାନ୍ତେ, କିନ୍ତୁ ପ୍ରକୃତ ଭଗବତୀ ଖାଏ, ଏ ଷୋହଳ ଦିନଟା ଭଗବତୀର ମର୍ତ୍ତ୍ୟକୁ ଆସିଥାଏ କେବଳ ଭୋଜନ କରିବା ପାଇଁ, ହେଲା କି ଆଉ ସବୁ ତ ସେଇ ଖେଚେଡ଼ି ମାଛ ବେସର, ଆଉ ସେଇ ଖେଚେଡ଼ି ମାଛ ବେସର ସେଇଠୁ ଆରମ୍ଭ, ସେଇଠି ଶେଷ ଆରମ୍ଭ, ଖେଚେଡ଼ି ମାଛ ବେସରରୁ ଆରମ୍ଭ, ଖେଚେଡ଼ି ମାଛ ବେସରେ ମଧ୍ୟ ଅନ୍ତିମ ପର୍ବ କାଳୀ ପୂଜା ଶାନ୍ତିରେ ନିଶ୍ଚିତ ପର୍ବ ସବୁ। ଏବେ ତ ଆରମ୍ଭ ହେଲା ପର୍ବପର୍ବାଣ ସବୁ, ଏବେଠୁ ଆରମ୍ଭ ହେଲା, କାଳି ଶାନ୍ତି ପୂଜାରେ, ଶାନ୍ତି ପୂଜାରେ ଯାଇକି ସରିବ, ଖେଚେଡ଼ି ମାଛ ବେସର ଆରମ୍ଭ, ଏହାପରେ ମହାଷ୍ଟମୀକୁ ରହିଲା, ଦୁଇ ଜଣ ମିଶିକି ଗୋଟେ ଦର୍ଶକ ମାନଙ୍କୁ ଗୋଟେ ଗୁଢ ତତ୍ତ୍ୱ ଏଇ ଯୋଉ ଆମର ଗୌରୀ ମହାଗୌରୀ ଯେତେବେଳେ ପୂଜା ହଉଥିବ ମହାଷ୍ଟମୀ ରାତି ଦିବସରେ ମହାଗୌରୀ ପୂଜା, ପ୍ରକୃତିର ପୂଜା, ଶକ୍ତିର ପୂଜା, ତମେ କେତେ ମ୍ୟାଗ୍ନେଟ ହେଇକି ଟାଣି ପାଉଛ ସେଟା ତମ
ଅତି କଷ୍ଟ ଭଲ ଲାଗୁଛି ହଜମ ହବ ଟି ଆରେ ଉଠିଲା ଟାଇମ୍ଟା ଦେଖେଇ ଦିଅ ଟାଇମ୍ଟା ଆମ ଗାଁର ପରମ୍ପରା ପ୍ରତିଷ୍ଠା ଅନୁସାରେ ଗାଁରେ ଏମିତି ଗୋଟେ ରାତିରେ ଖାଇ ବସିଥିବ ଏଇଟା ଆମର ମଜା ଏଇଟା ଗୋଟେ ରାତି ଗୋଟେରେ ଏକାଠି ବସିକି ଗାଁ ସଭା ହେବା କାନା ବେସରଟା କେମିତି ହେଇଛି ଭଲ ଲାଗୁଛି ପୁଅ ଟଙ୍କାରେ ଡୁଡ଼ିଲା ଭଲ ଲାଗୁଛି ଆରେ ବିରଣପୁର ଲୋକଙ୍କର ସେଠିକି ଇଞ୍ଜିନ ଷ୍ଟ୍ରଙ୍ଗ ଦୁଇଟାରେ ଖାଇକି ଉଡ଼େଇ ପାରୁଛନ୍ତି ଠିକ୍ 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 ଜାଣିବା ଦରକାର ସମ୍ପର୍କ ସେଇଆ ଯାଉଛୁ ଘରକୁ ପାଳି ଘର ସରିଲା ପରେ ପ୍ରଥମ ପାଳିର ପ୍ରଥମ ପାଳିର ଶେଷ ପ୍ରଥମ ପାଳି କାର୍ଯ୍ୟକ୍ରମ ଶେଷ ଫାଇନାଲି ପୁଣି ନେକ୍ସଟ କାଲିକି ଅପେକ୍ଷା ଏଇ ମାଛ ବେସର ଏଇ ମୁଗ ଏଇ ନାନ ମାନ ଏଇ ନାନ ମାନ ଆଉ ଏଇ ଜାଗାଟା କାକା ତମର ମନେ ଥିବ ମନେ ଅଛି ଆର ବର୍ଷର କଥା ଘଟଣା ଆର ବର୍ଷ ନୁହଁ ଦୁଇ ବର୍ଷ ପୂର୍ବ ଘଟଣା ଦୁଇ ବର୍ଷ ପୂର୍ବ ଘଟଣା ସେଇ ଫାଙ୍କ ସେଇ ଫାଙ୍କ ମନେ ଅଛି ତାହେଲେ ସଫା ଥାଏ ମାନେ ଡୁଡ଼ୁଲା ଆମେ ରାତି ତିନିଟା ସେଦିନ ସପ୍ତମୀ ପାଳି ନା ଷଷ୍ଠୀ ପାଳି ଥିଲା ସେ ଭିଡିଓ ବି ମୋ ପାଖରେ ଅଛି ମୁଁ ପକେଇଦେବି ଏଇଠି ନାଇଁ କୋଉ ପାଳି ଥିଲା ମୋର ନା ଷଷ୍ଠୀ ନା ସପ୍ତମୀ ଥିଲା ଆମେ ଏଇଠି ଏମିତି ଠିଆ ହେଇକି ରାତି ସାଢେ ତିନିଟା ଖଣ୍ଡ ହବ ସାଢେ ଦୁଇଟା ତିନିଟା ଖଣ୍ଡ ହବ ଆମେ ଏମିତି ଠିଆ ହେଇକି କଥା ହଉଛୁ ସେଠି ଗୋଟେ ଲାଇଟ୍ ପଡ଼ିଲା ଭାଇ ସାଇରନ୍ ଫାଇରନ୍ କିଛି ନାହିଁ ଲାଇଟ୍ ପଡ଼ିଲା ସେପଟୁ ଗୋଟୁକୁ ମୁଁ କହୁଛି ଗୋଟେ ଲାଇଟ୍ ଆମେ ଚୋର ବୋଲି ଭାବିକି ଭୟ କରିକି ଫୋନ୍ଟା ଅଛି ପାଖରେ କାନା ମୁଦିଟେ ପିନ୍ଧିଛି ସୁନା ମୁଦିରେ ପିନ୍ଧିଛି ମୋର ବର୍ତ୍ତମାନ ପାଇଁ ପର୍ସଟା ଅଛି ଏ ଟି ଏମ୍ କାର୍ଡ଼ ଭୋଟର ଆଇ ଡି ସବୁ ତା ଧିଅରେ ଅଛି ବର୍ତ୍ତମାନ ପାଇଁ ଆମେ ମାନେ ଭୟରେ ଦୌଡ଼ିକି ସେ ତା ଭିତରେ ଯାଇକି ଲୁଚିଗଲୁ ସେ ଗାଡି ବୁଲିକି ଗଲେ ଗାଡିଟା ବୁଲିକି ଗାଡି ବୁଲେଇକି ଗଲେ ଭଣ୍ଡା ବାହାରିଲେ ବାସ ବାସ ମାମୁଁ ମାନେ ସବୁ ଆସିଥିଲେ ହେଲା ସର୍ବେକ୍ଷଣ କରିବା ପାଇଁ ସେ ପୁଣି କୋଭିଡ ଟାଇମ୍ଟା କୋଭିଡ ଟାଇମ୍ ଜଷ୍ଟ ଲକଡାଉନଟା ଖୋଲିଥାଏ ଏଇସବୁ କାରନାମା ହେଇକି ଲକଡାଉନର ଥାର୍ଡ ଫେଜ୍ ସେଇଟା ଚାଲିଥାଏ ତ ସେ ରାତିଟା ଭୁଲି ହବନି କେବେ ବି ଯାହା ମାନେ ଆମର ଫାଟିଛି ତା ଭିତରେ ମାନେ ଏପଟେ କଲେ ଯୋଉ କୁହନ୍ତି ସେପଟେ କଲେ ଗୋହତ୍ୟା ଆମେ ଲୁଚିଲୁ ସେଥିପାଇଁ ବି ମରିବୁ ବାହାରିଲେ ବି ମରିବୁ କାରଣ ସେ ଭାବି ହଉଥିଲା ଆମେ ଚୋର ଗୁଡ଼ାକ ଲୁଚିଥିଲ କ'ଣ ପାଇଁ ତମ ଗାଁ ତମେ ଲୁଚିଥିଲ କ'ଣ ପାଇଁ ହଉ ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବା କାଲି କାଲି ପୁଣି ଦେଖା ହେବ ଦ୍ୱିତୀୟ ପାଳିରେ ଡାଟା ଭାଇ ଟେକ୍ କେୟାର ସି ନେକ୍ସଟ ବ୍ଲଗ୍